ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ଆପଣମାନେ ରଜ କେମିତି ପାଳନ କରୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆସି କମେଣ୍ଟ କରି କହିବେ। ଆପଣମାନେ ଦେଖିପାରୁଥିବେ, ଆଜି ଆମର ସକାଳୁ ସକାଳୁ ବହୁତ ବଡ଼ ପଣସ ଆସିଥିଲା। ଆଉ ସେଇ ପଣସର ଭିତରେ ତାକୁ ତା ମଞ୍ଜି ଗୁଡ଼ା ଆମେ ଅଲଗା କରୁଛେ। ଅଲଗା କରିସାରିଲା ପରେ ସେଇ ପଣସକୁ ଆମେ ମୁଢ଼ି ସହିତ ଗୋଳେଇ ଯିବ। ଗୋଳାଇ ହେଲା ପରେ ସେଇ ମୁଢ଼ିକୁ ସମସ୍ତଙ୍କୁ ବାଣ୍ଟି ଦିଆଯିବ। ଆଉ ସମସ୍ତେ ଆମେ ଆଜି ପଣସ ମୁଢ଼ି ମିଶିକି ଖାଇବୁ। ଆଉ ଏଇଟା ହେଉଛି ରଜର ଗୋଟେ ଖାସ୍ ଯେ ରଜ ମାନେ ପଣସ ଖାଇବା, ମାନେ ପଣସ ଆଉ ମୁଢ଼ିକୁ ଗୋଳାଯାଏ। ଆମ ବାରିପଦା ମୟୂରଭଞ୍ଜରେ ବେସିକାଲି ଏଇ ଜିନିଷ ହିଁ ବେସିକାଲି ଫୋକସ୍ କରାଯାଏ ଯେ ରଜ ଯେତେବେଳେ ହୁଏ, ରଜରେ ମାଂସ ପିଠା, ଆମ ଆଦିବାସୀମାନଙ୍କର ଯେଉଁ ହୁଏ, ପିଠା ହୁଏ, ମାଂସ ପିଠା ହୁଏ, ଆଉ ପିଠା ହୁଏ, ପୋଡ଼ ପିଠା ହୁଏ, ବହୁତ ପ୍ରକାର ଏମିତି ପିଠା, ପଣସ ପିଠା ବି ହୁଏ, ବହୁତ ପ୍ରକାର ଏମିତି ପିଠା ହୁଏ। କିନ୍ତୁ ତାପରେ ବି କ'ଣ କରାଯାଏ ନା, ପଣସ ସହିତ ମୁଢ଼ିକୁ ଗୋଳାଯାଏ। ଗୋଳେଇଲା ପରେ ସେଇଟାକୁ ସମସ୍ତେ ଟିକେ ଟିକେ କରି ଖାଇଥାନ୍ତି। ସେଇଟାରେ ବହୁତ ମଜା ଲାଗିଥାଏ, ବହୁତ ବଢ଼ିଆ ତାର ଟେଷ୍ଟ ବି ଥାଏ। ଆଉ ସେଇଟା ଆକ୍ଚୁଆଲି ଖାସ୍ ଥାଏ ଆମର ରଜ ସଂକ୍ରାନ୍ତି ପାଇଁ। ତ ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ପଣସକୁ ମୁଁ ତା ଭିତରୁ ମଞ୍ଜି କାଢ଼ିକି ପଣସ ବର୍ତ୍ତମାନ ମୁଢ଼ି ସହିତ ଗୋଳାଯିବ। ଗୋଳା ହେଇ ପରେ ସମସ୍ତଙ୍କୁ ଟିକେ ଟିକେ ଦିଆଯିବ। ସମସ୍ତେ ଯେତେ ବି ଘର ଲୋକ ଅଛନ୍ତି, ଯେତେ ବି କୁଣିଆ ଆସିବେ, ପ୍ରଥମେ ତାଙ୍କୁ ଏଇ ଜିନିଷଟା ହିଁ ଆମ ମୟୂରଭଞ୍ଜରେ ଆଜିକା ଦିନରେ ଦିଆଯାଏ। ଏଇଟା ହେଉଛି ମାନେ ବ୍ୟବହାର, ମାନେ ରଜର ବ୍ୟବହାର। ତାପରେ ପିଠା ପଣା ଯାହା ବି ଆପଣଙ୍କର ମାଂସ ଭାତ ଯାହା ବି ହେଇଥିବ, ସେଇଟା ଦିଆଯିବ। କିନ୍ତୁ ଫାଷ୍ଟ ଯେତେବେଳେ ଗେଷ୍ଟ ଜଣେ ଆପଣମାନଙ୍କ ଘରକୁ ଆସିବେ, ସେତେବେଳେ ଫାଷ୍ଟ ମୁଢ଼ି ଆଉ ଏଇ ପଣସ, ପାଚିଲା ପଣସ ଦିଆଯାଇଥାଏ ସେମାନଙ୍କୁ ଖାଇବା ପାଇଁ। ଗୋଟେ ମାନେ ପ୍ରଥମ ଅତିଥି ଭାବରେ ତାଙ୍କୁ ଏଇ ଜିନିଷ ଦିଆଯାଇକି ସ୍ୱାଗତ କରାଯାଇଥାଏ। ତ ଇଏ ହେଉଛି ଆମ ମୟୂରଭଞ୍ଜ ବାରିପଦା ଏରିଆ ଭିତର। ଏଇଭଳିଆ ଭାବରେ ଆମେ ଏଇ ସାଇଡ଼ରେ ଆମେ ଏଇଭଳିଆ ଭାବରେ ରଜକୁ ପାଳନ କରିଥାଉ। ତ ଆପଣମାନେ ଆପଣମାନଙ୍କ ସହରରେ, ଆପଣମାନଙ୍କ ଏରିଆରେ, ଆପଣମାନଙ୍କ ଜାଗାରେ କେମିତି ଆପଣମାନେ ରଜ ପାଳନ କରୁଛନ୍ତି, କେମିତି ପିଠା ପଣା ଖାଇବା ପିଇବା କେମିତି ସବୁ, ସେଇ ଜିନିଷ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବେ ଆଉ ମୋତେ କମେଣ୍ଟ ବି କରିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଭଲ ଲାଗିଲେ ଆପଣ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋତେ